ଦେଖନ୍ତୁ ଭାଇମାନେ, ବର୍ତ୍ତମାନ ବେଙ୍ଗଲୋରର ଟ୍ରାଫିକ୍ଟା ଆପଣ ଟିକେ ଦେଖନ୍ତୁ। ଆପଣ ଦେଖିଲେ ଆପଣ ତାଜୁବ ହେଇଯିବେ। ମୁଁ ବର୍ତ୍ତମାନ ଅଫିସ୍ ଯିବା ରାସ୍ତାରେ କେତେ ଟ୍ରାଫିକ୍। ମୁଁ କ'ଣ କରିବି ଭାଇମାନେ? ଦେଖିଲ, ମୁଁ ବସ୍ରେ ଯାଉଥିବାର, ବସ୍ରେ ଯିବାର, କ'ଣ କରିବାର? ଏତେ ତ ଟ୍ରାଫିକ୍ ହେଲା, ତେଣୁକରି ମୁଁ କ'ଣ କରିବି ଭାବି ପାରିଲିନି। ମୋ ମୁଣ୍ଡଟା ଖାଲି ଚକ୍କର ହେଇଗଲା। ଆପଣ ଦେଖୁଥିବେ, ମୁଁ ବେଙ୍ଗଲୋରରେ ଜବ୍ କରୁଛି ଭାଇମାନେ, ବେଙ୍ଗଲୋର ଜବ୍ କରୁଛି। ମୋତେ ଅଫିସ୍ ଯିବା ଟାଇମ୍ରେ ମୁଁ ବସ୍ ଧରିଛି। ବସ୍, ମୋ ଅଫିସଟା ହେଉଛି ବେଲନ୍ଦୁରରେ। ମୁଁ କ'ଣ କରିବି ଯେ ଯେମିତି ଦେଖିଲି ଏତେ ଟ୍ରାଫିକ୍ ଅଛି, ମୁଁ ବସ୍ରୁ ଓହ୍ଲେଇକି ଚାଲିକି ଯିବାର ଭାଇମାନେ, ଚାଲିକି ଯିବାର। ମୁଁ ଆପଣଙ୍କୁ ଏଇ ବେଙ୍ଗଲୋର ଟ୍ରାଫିକ୍ଟା ଦେଖାଇବାକୁ ଚାହୁଁଛି। ଆପଣମାନେ ଦେଖନ୍ତୁ, ବେଙ୍ଗଲୋରରେ ଆପଣ ଯଦି କୌଣସି ଇମ୍ପୋର୍ଟାଣ୍ଟ କାମରେ ଯାଉଥିବେ, ତେଣୁକରି ଆପଣ ଭାବିଚିନ୍ତି ଏଇ ଟ୍ରାଫିକ୍ ଭିତରେ ପଶନ୍ତୁ, ନହେଲେ ଆପଣ ହଇରାଣ ହେଇଯିବେ। ଭାଇମାନେ, ଏଇ ଜାଗାଟା ମୁଁ କହିବାର, ଆପଣ ଦେଖିବାର। ଏଇ ଜାଗାଟା ହେଉଛି ବେଲନ୍ଦୁରୁ ମାରଥଲି ରିଙ୍ଗ ରୋଡ଼। ଏଇଟା ହେଉଛି ଦେବରବିସନଲି ପାଖଟା ହେ। ଦେଖ ଟେ ଦେଖ, ଏଇଠି ବେଙ୍ଗଲୋରର ମେଟ୍ରୋ କାମ ହେଉଛି। ବେଙ୍ଗଲୋରର ମେଟ୍ରୋ କାମ ହେବାର, ତେଣୁକରି ଏତେ ଟ୍ରାଫିକ୍ ହେଇଯିବାର। ଏତେ ଟ୍ରାଫିକ୍ ଭିତରେ ପଶିଲେ ଆପଣ କେତେ ହଇରାଣ ହେବେ। ତେଣୁକରି ଆପଣ ଯଦି କିଛି ଇମ୍ପୋର୍ଟାଣ୍ଟ କାମ ଥିବ, ତେବେ ଅଲଗା ରୋଡ଼ ଧରନ୍ତୁ ଆପଣ। ନହେଲେ ଅଫିସ୍ ଯିବା ରାସ୍ତାରେ, ଆମର ତ ଅଫିସ୍ ସେଇ ରୋଡ଼ରେ, ଆମେ ତ ଅଲଗା ରୋଡ଼ ଧରିପାରିବୁନି। ତେଣୁକରି ଆମକୁ ଏଇ ରୋଡ଼ ହିଁ ଧରିବାକୁ ପଡ଼ିବ। ଆପଣ ଦେଖନ୍ତୁ ଭାଇମାନେ, ମୁଁ ବର୍ତ୍ତମାନ ସନ୍ଧ୍ୟାବେଳୁ ରିଟର୍ଣ୍ଣ କରୁଛି। ସନ୍ଧ୍ୟାବେଳେ ମୁଣ୍ଡ ଖରାପ ହେଇଗଲା। ମୁଁ କ'ଣ କରିବି? ଏ ଚାହା ପିଇକି ମୁଁ ବର୍ତ୍ତମାନ ଚିପ୍ସ ଖାଇ ଖାଇ ଯାଉଛି। ମୁଁ ଭାବିଲି ଆପଣମାନଙ୍କୁ ଏ ବେଙ୍ଗଲୋରର ମେଟ୍ରୋର ଦୃଶ୍ୟଟା ଟିକେ ଦେଖେଇବାର। ଆପଣ ବେଙ୍ଗଲୋରର ଦୃଶ୍ୟ ଓଡ଼ିଶାରେ ଥାଇ ତ ଦେଖିପାରିବେନି। ତେଣୁକରି ଆମେ ଟିକେ ଭଲ ଭଲ ଭିଡ଼ିଓ ପଠେଇଲେ ଆପଣ ଦେଖିବେ ନା ଆଉ ନିଶ୍ଚୟ ଦେଖିବେ, ଆମେ କେମିତି ବେଙ୍ଗଲୋରରେ ଟ୍ରାଫିକ୍ରେ ଫସୁଛୁ। ଆଉ ଆପଣମାନେ ଦେଖନ୍ତୁ, ଆମେ କେମିତି ହଇରାଣ ହେଉଛୁ। ସେଇ ହଇରାଣଟା ଆପଣମାନଙ୍କୁ ଦେଖେଇଲେ ଆପଣ କିଛି ଖୁସିରେ ଟିକେ ଭାବିବେ ନା ଆଉ। ଭାଇମାନେ, ମୁଁ ବେଙ୍ଗଲୋରର ଦୃଶ୍ୟଟା ଆପଣଙ୍କୁ ଦେଖାଉଛି। ଆପଣ ଦେଖିଲେ ତ ଦେଖିକି ହସିବେ। ଆଉ ଟ୍ରାଫିକ୍ରେ କ'ଣ କରିବି? ଆଉ ମୁଁ ତ ଅଫିସରୁ ଫେରୁଛି। ଅଫିସରୁ ଫେରିଲେ ଆଉ ମୁଁ ତ ବସ୍ରେ ଗଲେ ତ ମୋତେ ତ ଗହଳିରେ ଗରମ ଲାଗିବ। ମୁଁ କ'ଣ କରିବି? ମୁଁ ଭାବିଲି ଚାଲିକି ଯିବାଟା ହିଁ ଭଲ। ଆଉ ଅଫିସ ଯିବା, ରିଟର୍ଣ୍ଣ କରିବା ରାସ୍ତାରେ ଆଉ ଚାଲିକି ଯିବାର ଯେଉଁ ମଜା, ଆଉ ବସ୍ରେ ଗହଳିରେ ଯେଉଁ ଗରମ, ଗରମକୁ କାହିଁ ମୁଁ ହଇରାଣ ହେବି ଟ୍ରାଫିକ୍ରେ? ଏ ଯେଉଁ ଠେକୁଆ ଚାଲିବାର ଯେମିତି, ବସ୍ ସେମିତି ରହି ରହି ଯିବାର। ମୁଁ ଆଉ କ'ଣ କରିବି? ମୁଁ ଭାବିଲି ଚାଲିକି ଯିବାର ମୋତେ 20 ମିନିଟ୍, ଅଧଘଣ୍ଟା ଲାଗିବାର। ମୁଁ ତ ବେଙ୍ଗଲୋରର ଟ୍ରାଫିକ୍ ଏନ୍ଜୟ କରିବାର ଆଉ ସେଥିରେ ଆପଣଙ୍କୁ ବି ଦୃଶ୍ୟଟା ଦେଖେଇବାର। ଆପଣ ଯଦି କମେଣ୍ଟ କରିବେ, ଗୁଡୁ ଗୁଡୁ କମେଣ୍ଟ କରିବେ, ମୁଁ ଟିକେ ଖୁସି ହେବାର। ଆଉ ଆପଣ ଅଲଗା ଦୃଶ୍ୟ, କେଉଁ ଦୃଶ୍ୟ ବେଙ୍ଗଲୋରର ଅଲଗା ଦେଖିବାର, ମୋତେ ଟିକେ କହିବାର। ମୁଁ ସେଇ ଦୃଶ୍ୟଟା ଆପଣଙ୍କୁ ଦେଖେଇବି। ଆପଣ ଟିକେ କମେଣ୍ଟ କରନ୍ତୁ, ବେଙ୍ଗଲୋରର କେଉଁ ଦୃଶ୍ୟଟା ଆପଣ ଦେଖିବାକୁ ଚାହୁଁଛନ୍ତି। ଲାଲବାଗ ଅଛି କି ଇସ୍କନ ଟେମ୍ପୁଲ ଅଛି କି ନ୍ୟାସନାଲ୍ ପାର୍କ ଅଛି, ଆପଣ କେଉଁଟା, କି ବିଧାନସୌଧ ଅଛି, ଆପଣ କେଉଁଟା ଦେଖିବେ, ମୋତେ ଟିକେ କମେଣ୍ଟ କଲେ ମୁଁ ଆପଣ ସେଇ ଦୃଶ୍ୟଟା ଦେଖେଇବି। ମୁଁ ବର୍ତ୍ତମାନ ଅଫିସ୍ ଯିବାର, ରିଟର୍ଣ୍ଣ କରିବାର ଦୃଶ୍ୟଟା ମୁଁ ଦେଖାଉଛି। ମୋର ତ ସଣ୍ଡେଟା ଛୁଟି, ଆଉ ସଣ୍ଡେଟା ଆପଣଙ୍କୁ ସେଇ ଦୃଶ୍ୟଟା ମୁଁ ଦେଖେଇବି। ଆପଣ ଯଦି ଇଣ୍ଟରେଷ୍ଟରେ କମେଣ୍ଟ କରିବେ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ମୁଁ ଆପଣଙ୍କ ବେଙ୍ଗଲୋରର ସବୁ ଦୃଶ୍ୟଟାକୁ ଦେଖେଇବି। ଆପଣ ଦେଖନ୍ତୁ ଆଉ କମେଣ୍ଟ, ଗୁଡୁ ଗୁଡୁ କମେଣ୍ଟ କରନ୍ତୁ। ଆଉ ମୁଁ ବ୍ରହ୍ମପୁରିଆ ଭାଷାରେ କହିବାର, ଆପଣ ମୋ ତ ବ୍ରହ୍ମପୁରିଆ ଭାଷା ଜାଣିଛନ୍ତି, ଆଉ ଖଣ୍ଡି ବ୍ରହ୍ମପୁରିଆ ଭାଷା। ଆମର ତ ହେଉଛି ଖୋର୍ଦ୍ଧା, ଆଉ ଖୋର୍ଦ୍ଧା ବାଣପୁର ଆପଣ ଜାଣିଛନ୍ତି। ବାରମ୍ପୁର, ବାଣପୁରକୁ ବ୍ରହ୍ମପୁର ଲାଗିଛି। ଟିକେ ବ୍ରହ୍ମପୁର ଭାଷାଟା ଟିକେ ଆସିବ ନା ଆଉ ମଝିରେ ମଝିରେ। ଦେଖନ୍ତୁ ଭାଇମାନେ, ବର୍ତ୍ତମାନ ମୋ ରୁମ୍ ପାଖଟା ଆସିଗଲା। ମୋ ରୁମ୍ ହେଉଛି ମୁନେଖୋଲା। ସେ ମୁନେଖୋଲାଟା ମୁଁ ଦେଖେଇବି ଆପଣଙ୍କୁ ନେକ୍ସଟ। ମୋ ନେକ୍ସଟ ଭିଡ଼ିଓଟା ମୋ ମୁନେଖୋଲା ଦେଖେଇବି। ଆପଣ ଦେଖିଲେ ତ ହସିବେ।